ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆକାଶରୁ ହେଉଛି ବର୍ଷା, ବର୍ଷାରେ ମୂଷଳଧାରାରେ ଝରୁନାହିଁ ଜଳ, ଝରୁଛି ମଦ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଘଟଣା ଘଟିଛି ଆଠଗଡ଼ ବ୍ଲକର ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ ଡାଳୁଆ ରିଜର୍ଭ ଜଙ୍ଗଲରେ। ଏ ଅଞ୍ଚଳ ଚୋରା ଦେଶୀ ମଦ ପାଇଁ ସାରା ଓଡ଼ିଶାରେ ପରିଚିତ। ନିଘଞ୍ଚ ଜଙ୍ଗଲ ମଧ୍ୟରେ ମଦ ମାଫିଆମାନେ ଚୋରା ମଦ ପ୍ରସ୍ତୁତ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ରପ୍ତାନୀ କରିଥାନ୍ତି। ଏ ଅଞ୍ଚଳର ଅବକାରୀ ବିଭାଗ, ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣ ହେବା ଘଟଣା ମଧ୍ୟ ଆଲୋଡ଼ନ ସୃଷ୍ଟି କରିଥାଏ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ହେଉଛି ଡାଳୁଆ ରିଜର୍ଭ ଜଙ୍ଗଲର। ମଦ ମାଫିଆମାନେ ମଦ ପୋଚକୁ ଏକ ଝଙ୍କାଳିଆ ଗଛ ଉପରେ ମଞ୍ଚା ବାନ୍ଧି ରଖିଛନ୍ତି, ଯାହାର ସୁରାକ ପାଇ ବନ ବିଭାଗ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ତାକୁ ନଷ୍ଟ କରିବା ସମୟରେ ଏପରି ଦୃଶ୍ୟ ସୃଷ୍ଟି ହୋଇଛି। କେବେ ଆଠଗଡ଼ ଅଞ୍ଚଳରେ ଚୋରା ମଦ ବନ୍ଦ ପାଇଁ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ପାଇଁ ଖବର ଏତିକି। ନମସ୍କାର।